ତ ଦର୍ଶକ ବନ୍ଧୁ, ମୁଁ ମୋବାଇଲ ସ୍କ୍ରିନ୍ରେ ଆସିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରଥମେ ପିକ୍ସ ଆର୍ଟ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ପିକ୍ସ ଆର୍ଟ ଆପ୍ଲିକେସନ୍ ମୋ ପାଖରେ ଅଛି, ମୁଁ ଅଲରେଡ଼ି ଡାଉନଲୋଡ଼ କରିଦେଇଛି। ତ ଦର୍ଶକ ବନ୍ଧୁ, ପିକ୍ସ ଆର୍ଟ କୁ ଆମେ ଓପନ୍ କରିଦେବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି, ଆପଣ ସେମିତି କରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ସେ ଫଟୋ, ଯେଉଁ ଫଟୋ ଗୁଡ଼ାକ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇ ଫଟୋକୁ ଆମେ ଏଡିଟିଂ କରିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ପ୍ରଥମେ ଟୁଲ୍ସ ଯେଉଁ ଅଛି ତଳେ, ସେଇ ଚିହ୍ନକୁ ଆମେ କ୍ଲିକ୍ କରିଦେବା। ତାପରେ କ୍ଲୋନ୍ ଅପସନ୍କୁ ଯାଇ ଏଠି ଆମେ ରଖିକି ଆମେ ତାପରେ ଏଠି କ୍ଲୋନ୍ କରିଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଚିହ୍ନ ଯେଉଁ ଅଛି ତଳେ ରାଉଣ୍ଡ ଟାଇପ୍ର, ସେଠି ଆମେ କ୍ଲିକ୍ କରିଲେ ସେଠି ସେଇଟାକୁ କ୍ଲିକ୍ କରି ଏଠି ଆମେ ସେଣ୍ଟରରେ ଗୋଟେ ଟଚ୍ କରିବା। ମାନେ ଏଇ ଜାଗା ଯେଉଁ ରାଉଣ୍ଡ ହେଇକରି ରହିଲା, ଏଇ ଜାଗା, ମାନେ ଯେଉଁଠାରେ ଆମେ କ୍ଲିକ୍ କରିବା, ସେଠି ଏଇ ଜାଗାର କପି ହେଇଯିବ। ମାନେ ପତ୍ର ଚିହ୍ନ ସବୁଆଡ଼େ ହେଇଯିବ। ଏଇ ଜାଗା ପତ୍ର ଚିହ୍ନରେ ମୁଁ ଷ୍ଟପ୍, ମାନେ ଷ୍ଟପ୍ ରଖିଲି। ଏଇ ଚିହ୍ନଟା ଏଇ ଜାଗାକୁ ଥ୍ରୋ କରି ସବୁ ଜାଗାରେ ଏଇଟା ମାନେ ଲେପି ହେବ, କପି ହେଇଯିବ। ଦର୍ଶକ ବନ୍ଧୁ, ଏମିତି କରିବା ଆମେ। ତ ଚାଲନ୍ତୁ କରିବା ଏମିତି। ଦେଖନ୍ତୁ, ଯେଉଁ ଜାଗାରେ ସେଟା ଘୁରି ବୁଲିବ, ସେଇ ଜାଗାର କପି ହେଇଯିବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେନି। ଏମିତି ସବୁ ସବୁ ସାଇଡ଼୍ରେ ଆମେ କପି କରିଦେବା। ଦର୍ଶକ ବନ୍ଧୁ, ଏମିତି କପି କରିଦେବା। ସବୁଆଡ଼େ ପତ୍ର ହେଲା ବୋଲି ଜଣାଯାଉଥିବ, ଜଣା ପଡ଼ିବନି କି ଏଟା ମାନେ ଏଡିଟିଂ କଲା ଫଟୋ ବୋଲି। ତ ଦର୍ଶକ ବନ୍ଧୁ, ଏମିତି ଆମେ ସବୁଆଡ଼େ ପତ୍ରକୁ କପି କରିଦେବା। ତ କ୍ଲୋନ୍ ହେଇଯିବ ଏଟା। ଦର୍ଶକ ବନ୍ଧୁ, କ୍ଲୋନ୍ ତ ଆମେ ଏଠାକୁ କ୍ଲୋନ୍ କଲା ପରେ ରାଇଟ୍ ଚିହ୍ନରେ ଓକେ କରିବା। ତାପରେ ମୁଁ ଦର୍ଶକ ବନ୍ଧୁ, ତାପରେ ଆମେ କ'ଣ କରିବା ଜାଣିଛନ୍ତି? ପୁଣି ଟୁଲ୍କୁ ଯିବା। ତାପରେ ଆଡ଼ଜଷ୍ଟ ଯେଉଁ ଅଛି, ଦେଖନ୍ତୁ, ଆଡ଼ଜଷ୍ଟକୁ ଯାଇ ଆମେ ଦେଖନ୍ତୁ, 1, 2, 3, 4 ନମ୍ବରରେ ସେଚୁରେସନ୍ ଅଛି। ସେଚୁରେସନ୍କୁ କ୍ଲିକ୍ କରିବା। ଦେଖନ୍ତୁ, ତାପରେ ସେଚୁରେସନ୍କୁ ଧୀରେ ଧୀରେ ଆମେ ବଢ଼େଇବା। ଦେଖନ୍ତୁ, ପୁରା ଫୁଲ୍ 100% କରିଦେବା। ତାପରେ ରାଇଟ୍ କ୍ଲିକ୍ କରିବା ଉପରେ ଯେଉଁ ଅଛି, ଡାହାଣ ପଟର ଉପରେ। ତାପରେ ପୁଣି ସେଠି ଯିବା, ପୁଣି ସେ ସେଚୁରେସନ୍କୁ ଯିବା, ଆଉ ଟିକେ ବଢ଼େଇଦେବା। ତ ଦେଖିବାକୁ ଇମେଜଟା ଏମିତି ହେବ। ତ ଦର୍ଶକ ବନ୍ଧୁ, ଏମିତି ହେଲା ପରେ ଆପଣ କ'ଣ କରିବେ? ତାପରେ ଏଫେକ୍ସକୁ ଯିବା। ତାପରେ 3 ନମ୍ବର ଯେ ଏଫେକ୍ସ ଅଛି, ଏଫେକ୍ସକୁ ଯାଇ ଆମେ ଦେଖନ୍ତୁ, HDR ଯେଉଁ ଅଛି, HDRକୁ ଆସିବା। ଦେଖନ୍ତୁ, HDR ହେଇଯାଇଛି। HDR ପଢ଼ି ତା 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 ହିସାବରେ ଆପଣ ଯେତେ ଚାହିଁବେ ଟିକେ କରିଦେବେ। ତାପରେ ଆମେ କ'ଣ କରିବା ଜାଣିଛନ୍ତି ଦର୍ଶକ ବନ୍ଧୁ? ନର୍ମାଲ ଅଛି। ଦେଖନ୍ତୁ, HDR ଯେଉଁ ନର୍ମାଲ, ମଲ୍ଟିପ୍ଲାଏ, ତାପରେ କଲର୍ ବ୍ରାଉନ୍ ଯେଉଁ ଅଛି। ତ ଦର୍ଶକ ବନ୍ଧୁ, ଏଟାକୁ ଆମେ ସେଟ୍ କରିଦେବା, ମଲ୍ଟିପ୍ଲାଏକୁ ଆଣି ଆସିବା। ଦେଖନ୍ତୁ, ମଲ୍ଟିପ୍ଲାଏ କଲେ କିଛି ମାନେ ଅନ୍ଧାର ଭଳି ଦେଖାଯିବ। ତ ଦର୍ଶକ, ଏମିତି କିଛି ଟାଇପ୍ର ଦେଖାଯିବ। ଦର୍ଶକ ବନ୍ଧୁ, ଏକୁ ରାଇଟ୍ କରିଦେବା। ତ ଆଉ ଥରେ ସେଠିକୁ ଯିବା। ଦର୍ଶକ ବନ୍ଧୁ, ଆଉ ଥରେ ସେଠିକୁ ଯିବା। ଆଉ ଥରେ HDRକୁ ଯାଇ ଆମେ ପୁଣି ସେ ମଲ୍ଟିପ୍ଲାଏକୁ କରିବା। ଆଉ ତା ତା ଫେଡ଼୍ଟା ଟିକେ ମାନେ ଏମିତି ଇଆଡ଼େ ସିଆଡ଼େ କମ୍ ବେଶୀ କରି ଟିକେ କରିଦେବା। ତାପରେ ଓକେ କରିଦେବା ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଆମ ବ୍ୟାକଗ୍ରାଉଣ୍ଡଟା ଏବେ ପୂର୍ଣ୍ଣ ହେଇନି। ତ ଏଇ ବ୍ୟାକଗ୍ରାଉଣ୍ଡକୁ ଆମକୁ କ'ଣ କରିବାକୁ ହେବ ଦର୍ଶକ ବନ୍ଧୁ? ଆମକୁ ବ୍ଲର୍ କରିବାକୁ ହେବ। ତ ଦର୍ଶକ ବନ୍ଧୁ, ବ୍ଲର୍ କରିବା ପାଇଁ ଆମେ ଏଫେକ୍ଟସକୁ ଯିବା। ଏଫେକ୍ଟସକୁ ଯିବା ପରେ ତଳେ ଯେଉଁ ଦେଖ ରହୁଛି, ଦେଖନ୍ତୁ, ରିସେଣ୍ଟ ଫିଲ୍ଟର, ଏଫେକ୍ଟ, ସ୍କେଚ୍, ତାପରେ ବ୍ଲର୍ ଅଛି। ତ ଏଟାକୁ ସାଇଡ୍ କରିଦେବା ଟିକେ। ଦେଖନ୍ତୁ, ବ୍ଲର୍ ମଝିଆକୁ ଆସିଗଲା, ମଝି ଅଂଶକୁ। ବ୍ଲର୍କୁ କ୍ଲିକ୍ କରିଦେବା। ବ୍ଲର୍କୁ କ୍ଲିକ୍ କଲା ପରେ ଦେଖନ୍ତୁ, ବ୍ଲର୍, ଫୋକାଲ ଜୁମ୍, ରେଡିଆଲ ବ୍ଲର୍ ଏଇଟା ଆସିଲା। ତ ଆମେ ବ୍ଲର୍କୁ ସିଲେକ୍ଟ କରିବା। ବ୍ଲର୍କୁ ସିଲେକ୍ଟ କଲା ପରେ ବେଶୀ ବ୍ଲର୍ ହେଇଯାଉଛି, ତ ତାର ରେଞ୍ଜକୁ ଟିକେ କମ୍ କରିବା। ଦର୍ଶକ ବନ୍ଧୁ, ବ୍ଲର୍କୁ ଟିକେ ଟିକେ କମ୍ କରିଦେବା। ତ ଏତିକି ଟାଇପ୍ର କିଛି କରିଦେବା। ଏତିକି କରିବା ଦର୍ଶକ ବନ୍ଧୁ, ଏତିକି କରି ରଖିଦେବା ଆଉ ଓକେ କରିଦେବା। ତାପରେ ଆମେ କ'ଣ କରିବା ଦର୍ଶକ ବନ୍ଧୁ? ତାପରେ ଆମେ ଯିବା ତଳେ ଯେଉଁ ଅଛି ଆଡ୍ ଫଟୋ। ଦେଖନ୍ତୁ, ଫାର୍ଷ୍ଟ ଥିଲା gold tool, effect, beauty, sticker, cut out, text, ତାପରେ ଆଡ୍ ଫଟୋ ଅଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମ ଯେଉଁ ଫଟୋ ଆପଣ ସେ ଏଡିଟିଂ କରିବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଆମେ କ୍ଲିକ୍ କରିବା। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇ ଫଟୋକୁ ଆମେ କରିବା। ମୁଁ ଏଇ ଫଟୋକୁ କରିସାରିଲି। ତ ଦେଖ ଦର୍ଶକ ବନ୍ଧୁ, ଏମିତି ଇନପୁଟ କରିଦେଲା ପରେ ଫଟୋକୁ replace capacity, crop, flip, rotation, ତାପରେ କଟ୍ ଆଉଟ୍ ଅଛି। କଟ୍ ଆଉଟ୍ରେ ଆମେ କ୍ଲିକ୍ କରିଦେବା। କ୍ଲିକ୍ କଲା ପରେ ଯେତେ ଅଂଶ ଆପଣଙ୍କୁ ଦରକାର ସେତେ ଆକାରରେ ଆପଣ ଗୋଟେ ଆକାର କରିଦେବେ ଆଉ ତାକୁ ଛାଡ଼ିଦେବେ, ସେ ଅଟୋମେଟିକ୍ କ୍ରପ୍ କରିଦେବ। ଦର୍ଶକ, ମୁଁ ଏତିକି କରିବି, ତାପରେ ନେକ୍ସଟ କରିବା। ଦେଖନ୍ତୁ, ସେ ଅଟୋମେଟିକ୍ କରିଦେବ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଅଟୋମେଟିକ୍ କରିଦେଇଛି, କିଛି କିଛି ଅଂଶ ଛାଡ଼ିଦିଏ। ଦର୍ଶକ ବନ୍ଧୁ, ଆପଣଙ୍କୁ ନିଜେ ତାକୁ ସେଟିଂ କରି କରିବାକୁ ପଡ଼ିବ। ତ ଯୋଉ ଦେଖନ୍ତୁ ବ୍ରଶ ଚିହ୍ନ ଅଛି ତଳେ, ବ୍ରଶ ଚିହ୍ନକୁ ଓକେ କଲା ପରେ ତାକୁ ଆଉ ଥରେ କ୍ଲିକ୍ କଲେ ତାର ସାଇଜ କମ୍ ବେଶୀର ହେଇଯିବ। ତ ଦର୍ଶକ ବନ୍ଧୁ, ମୁଁ କ'ଣ କରିବି? ସାଇଜକୁ ଟିକେ କମ୍ କରିବି, ବ୍ରଶର ସାଇଜକୁ। ତାପରେ ଏଠାକୁ ଜୁମ୍ କରି ଯୋଉ ଜାଗା ଛାଡ଼ି ଦେଇଛି ସେଠି ଆମେ ଟିକେ ଟିକେ ଆମେ ମାନେ ତାକୁ ରେଡ୍ କଲର କରିଦେବା। ଦେଖନ୍ତୁ ଦର୍ଶକ, ଆମ ସାଇଜରୁ ବାହାରକୁ ରେଡ୍ କଲରଟା ଚାଲିଯାଇଛି। ତ ଆମ ତଳେ ଯୋଉ ଅଛି ମାନେ ରବର ଚିହ୍ନ, ତ ଏଟାକୁ ଏରେଜ କରିବା ପାଇଁ, ତ ଏଟାକୁ ଏରେଜ କରିଦେବା। ଏମିତି ସେଟିଂ କରି କରି ଆପଣ ଏମିତି ସବୁ କରିଦେଉ ଦିଅନ୍ତୁ। ତ ଏମିତି ସବୁ ସେଟିଂ ମୁଁ କରିଦେଉଛି। ତାପରେ ସେଭ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ସେ ଫଟୋଟା ଆସି ଆସିଲା। ଆମ ଦେଖିବାକୁ କିଛି ଏମିତି ଲାଗୁଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ଫଟୋଟା ଏମିତି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ କେତେ ବଢିଆ ଦିଶିଲା। ଦର୍ଶକ ବନ୍ଧୁ, ଏମିତି ଆପଣ କରିପାରିବେ। ଦର୍ଶକ ବନ୍ଧୁ, ଏହାକୁ ଆଉ ବ୍ୟୁଟିଫୁଲ କରିବା ପାଇଁ ଆପଣ କ'ଣ କରିବା? ତାପରେ ଦର୍ଶକ ବନ୍ଧୁ, ଦେଖନ୍ତୁ କେତେ ବଢିଆ ଆମ ବ୍ୟାକଗ୍ରାଉଣ୍ଡ ଟା ଚେଞ୍ଜ ହେଇଯାଇଛି। ଏମିତି ଆପଣ ନିଜ ସାଙ୍ଗସାଥିର, ନିଜ ଗର୍ଲଫ୍ରେଣ୍ଡର କିମ୍ବା ବୟଫ୍ରେଣ୍ଡର ବି ଆପଣ ଏମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ। ଦର୍ଶକ ବନ୍ଧୁ, ଏହାକୁ ଆଉ ବ୍ୟୁଟିଫୁଲ କରିବା ପାଇଁ ଆପଣ ମାନେ କ୍ରୋମ ବ୍ରାଉଜର ମାନେ ଗୁଗୁଲରେ ଯାଇକିନା ଆମ ପିଏନଜି ଯୋଉ ଟେକ୍ସଟ ଗୁଡାକ ଅଛି ସେଟା ଲଗେଇଦେଲେ ଆଉ ଯୋଉ ଆମ ଯୋଉ ଫୋକସ ଗୁଡାକ ରହିଥାଏ ତାକୁ ଆମେ ଏଠି ଆଡ୍ ବି କରିପାରିବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସେମିତି ଆଡ୍ ବି କରିଦେବା। ଗୁଗୁଲ କ୍ରୋମ ଓପନ କରିବା ପରେ ଆପଣଙ୍କୁ ସର୍ଚ୍ଚ କରିବାକୁ ହେବ PICK PICS PicsArt PNG text। ଦର୍ଶକ ବନ୍ଧୁ, ଏମିତି ସର୍ଚ୍ଚ କରିବାକୁ ହେବ। ଦେଖନ୍ତୁ, ଏଇ ଯୋଉ ଟେକ୍ସଟ ଗୁଡାକ ଅଛି ଏଟା ପିଏନଜି ଫର୍ମାଟ ରେ ଆସିଗଲାଣି। ଦର୍ଶକ ବନ୍ଧୁ, ତ ଏଇ ମାନେ ପିଏନଜି ଟେକ୍ସଟ ଗୁଡାକୁ ଆମେ ସେଠି ଆଡ୍ କରିବା, ବହୁତ ବ୍ୟୁଟିଫୁଲ ଦିଖେଇବ। ଦର୍ଶକ ବନ୍ଧୁ, ଏଇ ପିଏନଜି ଟେକ୍ସଟକୁ ଆପଣ ଯଦି ସେଠି ଆଡ୍ କରିଦେଲେ ବହୁତ ବଢିଆ ସୁଟିଂ ଟା ଆସେ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଟିକେ ବି ଭିଡିଓକୁ ସ୍କିପ୍ କରିବେନି। ଦେଖନ୍ତୁ, ଏଇଟା ଗୋଟେ ପିଏନଜି ଟେକ୍ସଟ। ଦର୍ଶକ ବନ୍ଧୁ, ଏହାକୁ ଡାଉନଲୋଡ କରିଦେବା। ତାପରେ ଆଉ ଗୋଟେ ପିଏନଜି ଟେକ୍ସଟ ଡାଉନଲୋଡ କରିବା। ଦର୍ଶକ ବନ୍ଧୁ, ଏଇ ପିଏନଜି ଟେକ୍ସଟକୁ ବି ଆମେ ଡାଉନଲୋଡ କରିବା। ଦର୍ଶକ ବନ୍ଧୁ, କେମିତି ଡାଉନଲୋଡ କରନ୍ତି? କିଛି ସମୟ ଦବେଇକି ରଖିବେ ଏଇ ଇମେଜକୁ, ଅଟୋମେଟିକ ଏମିତି ଅପସନ ଆସିଯିବ। ତାପରେ ଡାଉନଲୋଡ ଇମେଜରେ କ୍ଲିକ୍ କରିଦେବା। ତ ଏଇଟା ଥିଲା ଅଲଗା କଥା। ତାପରେ ଆମେ ଲାଇଟ୍ ପିଏନଜି ଆମେ ଡାଉନଲୋଡ କରିବା, LIGHT light PNG। ଦର୍ଶକ ବନ୍ଧୁ, ଏଇ ଲାଇଟ୍ ପିଏନଜି କୁ ଆମେ ଡାଉନଲୋଡ କରିବା। ତ ଦର୍ଶକ ବନ୍ଧୁ, ଏଇ ଯୋଉ ଏଇ ପିଏନଜି ଯୋଉ ଅଛି, ଦେଖନ୍ତୁ, ଏଇ ଆମ ଏଇ କଲରର ପିଏନଜି କୁ ଆମେ ଡାଉନଲୋଡ କରିବା। ତ ଏଇ ପିଏନଜି କୁ ମୁଁ ଡାଉନଲୋଡ କରିଦେଉଛି। ଆଉ ଗୋଟେ ଲାଇଟ୍ କଲର ଡାଉନଲୋଡ କରିବା। ତାପରେ ଏଇ ଏଇଟା ଗୋଟେ ଭଲ ପିଏନଜି। ତ ଆମେ ଏମିତି ଆପଣଙ୍କ ମନ ଇଚ୍ଛା ଯୋଉ ଯୋଉଟା ଆପଣଙ୍କ ପସନ୍ଦ ସେଇ ପିଏନଜି କୁ ଆପଣ ଡାଉନଲୋଡ କରିଦିଅନ୍ତୁ। ଡାଉନଲୋଡ କରିଲା ପରେ ଚାଲନ୍ତୁ ଯିବା ଆମେ ପୁଣି ସେ ପିକ୍ସାର୍ଟ ଆପ୍ କୁ। ତ ଦର୍ଶକ ବନ୍ଧୁ, ପୁଣି ପିକ୍ସାର୍ଟ ଆପ୍ କୁ ଚାଲି ଆସିଲା। ତାପରେ ଆମେ ଆଡ୍ ଫଟୋକୁ ପୁଣି ଯିବା। ଦର୍ଶକ ବନ୍ଧୁ, ଆଡ୍ ଫଟୋକୁ ଗଲା ପରେ ସେ ଯୋଉ ଆମର ଡାଉନଲୋଡ ହେଇଛି ସେ କୁ ସିଲେକ୍ଟ କରିବା, ଯୋଉ ଟେକ୍ସଟ ଡାଉନଲୋଡ ହେଇଥିଲା। ଦେଖନ୍ତୁ, ଆଉ ଗୋଟେ ଆପଣ ଚାହିଁଲେ ଗୋଟେ ଟାଇମରେ ଦୁଇ ତିନିଟା ଆଡ୍ କରିପାରିବେ। ତ ଦର୍ଶକ ଦେଖନ୍ତୁ, ସେ ଟେକ୍ସଟ ଗୁଡାକ ଆସି ଆସିଲା। ଏଇ ଟେକ୍ସଟ ଗୁଡାକ ଆମେ ଯଦି ଦେଖନ୍ତୁ, କେତେ ବଢିଆ ସୁଟିଂ ଦିଶଲା। ଯୋଉଠି ଚାହିଁଲେ ଆପଣ ଲଗେଇ ପାରିବେ। ଦର୍ଶକ ବନ୍ଧୁ, ଏଠି କିଛି ଜଣା ଯାଉନି। ତ ଦର୍ଶକ ଦେଖନ୍ତୁ, ଏମିତି ଆପଣ ଟେକ୍ସଟ ଲଗେଇ ପାରିବେ। ଦେଖନ୍ତୁ କେତେ ବଢିଆ, ମାନେ ପ୍ରଫେସନାଲ ଟାଇପ ର ଫଟୋଟା ଦେଖିବାକୁ ଲାଗିଲା। ଦର୍ଶକ ବନ୍ଧୁ, ଏମିତି ଆପଣ ଲଗେଇ ପାରିବେ। ତାପରେ ଆଉ ଗୋଟେ ଫଟୋ ଆମେ ଆଡ୍ କରିବା। ଦର୍ଶକ ବନ୍ଧୁ, ଏଇ ଯୋଉ ଏଇ ଜିନିଷଟା, ଏଇ ଦୁଇଟା ଆମେ ଆଡ୍ କରିବା ଏଠି। ଦର୍ଶକ ଦେଖନ୍ତୁ, ଏଟା ଏମିତି ହେଇଗଲା। ତ ଆପଣ ଏଠାକୁ କେମିତି କରିବେ? ଦେଖନ୍ତୁ, କାପାସିଟି ଅଛି। ତାପରେ ଦେଖନ୍ତୁ, ତାପରେ ଏଠି ଅଛି ବ୍ଲେଣ୍ଡ ଅପସନ ଅଛି। ଦେଖନ୍ତୁ, ବ୍ଲେଣ୍ଡ ଅପସନକୁ ଯିବେ ଆଉ ସ୍କ୍ରିନ୍ କରିଦେବେ। ଦର୍ଶକ ଦେଖନ୍ତୁ, ସ୍କ୍ରିନ୍ କରିଦେଲେ ଏମିତି ହେଇଯିବ। ନହେଲେ ଆପଣ କେବେ ବି ଜାଣିପାରିବେନି, ଏଟା ବ୍ଲାକ୍ ହେଇଯିବ। ତ ଦର୍ଶକ ଦେଖନ୍ତୁ, ନର୍ମାଲରେ ଅଛି ଆଉ ତାକୁ ସ୍କ୍ରିନ୍ କରିଦେଲେ ଏମିତି ହେଇଯିବ। ଦର୍ଶକ, ତାପରେ ଏଇ ପିକ୍ଚରକୁ ଆମେ ସିଲେକ୍ଟ କରିବା। ତାପରେ ପୁଣି ବ୍ଲେଣ୍ଡକୁ ଯିବା, ତାକୁ ବି ସ୍କ୍ରିନ୍ କରିଦେବା। ଦର୍ଶକ ଦେଖିଲେ କେମିତି? ଦେଖନ୍ତୁ, ଏବେ କେମିତି ଚମକ ଆସିଲା ଫଟୋରେ। ତ ଆପଣ ବି ଏମିତି ନିଜ ବୟଫ୍ରେଣ୍ଡ କିମ୍ବା ଗର୍ଲଫ୍ରେଣ୍ଡର ଏମିତି ଫଟୋ, ନିଜ ଫଟୋ ବି କରିପାରିବେ, ପୁରା ଫଟୋସପ୍ ଷ୍ଟୁଡିଓ ଭଳି। ତ ଦର୍ଶକ ବନ୍ଧୁ, ଏମିତି କରି ଆପଣ ଏଠି କ୍ଲିକ୍ ଓକେ କରି ଆପଣ ଡାଇରେକ୍ଟ ସେଭ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏମିତି ଆପଣ ସେଭ୍ କରିପାରିବେ। ଦେଖନ୍ତୁ, ସେଭ୍ ହେଇଯାଇଛି। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଦେଖିବା ସେଭ୍ ହେଇଛି କି ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢିଆ ସୁନ୍ଦର, ଅତି ସୁନ୍ଦର ଥିଲା। ତ ଦର୍ଶକ ବନ୍ଧୁ, ଏମିତି ଆପଣ ନିଜର ଫଟୋ ଏଡିଟିଂ କରିପାରିବେ। ଆପଣ ବହୁତ ଆଉ ବି ବଢିଆ ବଢିଆ କ୍ୱାଲିଟି ଫଟୋ ଚାହିଁଲେ ବନେଇ ପାରିବେ। ଦର୍ଶକ ବନ୍ଧୁ, ଏମିତି ଭିଡିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ କରିଦେବେ। ଆଉ ବି ଅନେକ ଟ୍ରିକ୍ସ ନେଇକରି ଆସିବି। ଏଇ ଚ୍ୟାନେଲରେ ଯୋଡ଼ି ହେଇଥିଲେ ଆପଣଙ୍କୁ ଆଉ ବି ବଢିଆ ବଢିଆ ଷ୍ଟାଇଲର ଏଡିଟିଂ ମୁଁ ଏଇ ଚ୍ୟାନେଲରେ ବତେଇବି। ତ ଦର୍ଶକ ବନ୍ଧୁ, ଆଜିର ଭିଡିଓ ଏତିକି ଥିଲା। ଆପଣଙ୍କୁ ଏଇ ଭିଡିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ବତେଇବେ। ଆଉ ନେକ୍ସଟ ଭିଡିଓ କ'ଣ ଆପଣଙ୍କୁ ଦରକାର, ସେଥିପାଇଁ ମୋତେ କମେଣ୍ଟ ସେକ୍ସନରେ ବତାନ୍ତୁ। ମୁଁ ସେ ଭିଡିଓ ଟ୍ୟୁଟୋରିଆଲ ନେଇକରି ଆସିବି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।